ସନ୍ତୁଳନ ହରାଉଛି ପରିବେଶ, ବିପଦରେ ଉଦ୍ଭିଦ ଜଗତ, ଲୋପ ପାଇବାକୁ ବସିଲାଣି 158 ପ୍ରଜାତିର ବୃକ୍ଷ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି, ଯାହାଦ୍ୱାରା ପ୍ରଭାବିତ ହେଉଛି ପୁରା ଜୀବଜଗତ। ଏବେଠୁ ସତର୍କ ନହେଲେ ଲୋପ ପାଇଯିବ ମୂଲ୍ୟବାନ ବୃକ୍ଷ, ଚିନ୍ତା ପ୍ରକଟ କରିଛନ୍ତି ବୃକ୍ଷପ୍ରେମୀ। ଏକ ରିପୋର୍ଟ ଅନୁସାରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ପ୍ରାୟତଃ 32 ପ୍ରକାର ଉଦ୍ଭିଦ ଅତି ସଙ୍କଟଜନକ ସ୍ଥିତିରେ ରହିଛି। ଏହାସହ ଜୀବା ପାଇଁ 48 ପ୍ରକାର ଉଦ୍ଭିଦ ସଂଘର୍ଷ କରୁଛନ୍ତି। ରାଜ୍ୟ ଜୈବ ବିବିଧତା ବୋର୍ଡ ପକ୍ଷରୁ କରାଯାଇଥିବା ଆକଳନ ଅନୁସାରେ ରାଜ୍ୟରେ ସମୁଦାୟ 5374 ଉଦ୍ଭିଦ ମଧ୍ୟରୁ 158 ପ୍ରଜାତିର ଉଦ୍ଭିଦଙ୍କ ଅବସ୍ଥା ଖରାପ ରହିଛି। ସେଥିମଧ୍ୟରୁ 32 ପ୍ରକାର ଉଦ୍ଭିଦ ଲୋପ ପାଇବାକୁ ବସିଲାଣି। ଲୋଧା, ଅଶୋକ, ଏରିଆ ମେଘାସିନୀ, ଏନ୍ସିସ୍, ହାବିନାରିଆ, ପାଣିଗ୍ରାହିଆନା, ତିଳେଇ, ଅରଗୁଣା ସାଇକସ୍, ନୟାଗଡ଼ ଏନ୍ସିସ୍, ପାତଳ ଗରୁଡ ଇତ୍ୟାଦି ଗଛ ସବୁ ଏବେ ଓଡ଼ିଶା ଜଙ୍ଗଲରେ ଲୁପ୍ତପ୍ରାୟ ଅବସ୍ଥାକୁ ଆସିଗଲେଣି। ମାନବ ସମାଜର ଅଧିକ ଚାପ ପ୍ରାକୃତିକ ପରିସଂସ୍ଥା ଜଙ୍ଗଲ ଜୀବଜାତି ଉପରେ ପଡ଼ୁଛି ଏବଂ ଜଙ୍ଗଲମାନଙ୍କରେ ମଣିଷ ପ୍ରବେଶ କରିକି ବିଭିନ୍ନ ଭାବରେ କ୍ଷତି ସାଧନ କରୁଛି। ଜୀବଜନ୍ତୁ ଉଦ୍ଭିଦ ଉପରେ ଅଧିକ ଚାପ ସୃଷ୍ଟି ହେଉଛି। ଯଦି ଆଗାମୀ ଦିନରେ ଏହି ପ୍ରକ୍ରିୟା ଚାଲୁ ରହେ, ମଣିଷର ନକାରାତ୍ମକ କାର୍ଯ୍ୟକଳାପ, ତା ସହିତ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ, ଏସବୁର ସମ୍ମିଳିତ ପ୍ରଭାବ ଯଦି ଚାଲୁ ରହେ, ହୁଏତ ଏକବିଂଶ ଶତାବ୍ଦୀ ଶେଷ ବେଳକୁ ପୃଥିବୀ ଜୀବଶୂନ୍ୟ ହୋଇଯିବ, ସବୁ ଜୀବଜାତି ବିଲୁପ୍ତ ହୋଇ ଚାଲିବେ। ସେହିପରି ବିଡ଼ଙ୍ଗ, ବାଇବିଡ଼ଙ୍ଗ ଭଳି 48 ପ୍ରକାର ବୃକ୍ଷଲତା ଏବେ ସଙ୍କଟାପନ୍ନ ଅବସ୍ଥାକୁ ଆସିଗଲେଣି। ପ୍ରାୟତଃ 41 ପ୍ରକାର ଔଷଧୀୟ ଉଦ୍ଭିଦଙ୍କ ସ୍ଥିତି ଏକ ପ୍ରକାର ଅଦୃଶ୍ୟ ହେବାକୁ ବସିଲାଣି। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଥିବା ଜୈବ ବିବିଧତାର ଠିକ୍ ରୂପରେ ସୁରକ୍ଷା ଓ ସଂରକ୍ଷଣ ହୋଇପାରୁନଥିବାରୁ ସଙ୍କଟରେ ଉଦ୍ଭିଦ ଜଗତ। ଅତି ସଙ୍କଟପୂର୍ଣ୍ଣ ଜୈବ ସମ୍ପଦ ତଥା ଉଦ୍ଭିଦମାନଙ୍କର ପ୍ରକୃତ ତଥ୍ୟ, ସ୍ଥିତି, ଠିକଣା ଓ ସଂଖ୍ୟାର ଚିହ୍ନଟ କରିବା ପରେ ଗବେଷଣା କରାଯିବ। ଗବେଷଣା ପରେ ଯେଉଁ ପ୍ରଜାତିର ଉଦ୍ଭିଦ ବିପଦରେ ରହିଛି ତାହାର କିପରି ଯତ୍ନ ନିଆଯିବ, ତା ଉପରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ବାୟୋଡାଇଭର୍ସିଟି ବୋଟାନିଷ୍ଟିସ୍। ଚିହ୍ନଟ କରିବା ପରେ ସେମାନଙ୍କର ସ୍ଥିତି, ତାଙ୍କର ସଂଖ୍ୟା ଏବଂ ସେମାନଙ୍କୁ କେଉଁ କେଉଁ ପ୍ରକାର ବିପଦ ଦେଖାଯାଉଛି ତା ଉପରେ ଗୋଟେ ଗବେଷଣା କରାଯିବ। ସେ ଗବେଷଣା ଦ୍ୱାରା ଆମେ ଫାଇନାଲ କରିବୁ ଯେ ସେଇ 152 ପ୍ରଜାତିରୁ କେତେ ଆମ ରାଜ୍ୟ ପାଇଁ ବିରଳ ବା ବିପଦପୂର୍ଣ୍ଣ ବା ସଙ୍କଟପୂର୍ଣ୍ଣ। ଗଛ ଗୁଡ଼ାକର ମୁଖ୍ୟତଃ କଥା ହେଉଛି ଆମେ ପ୍ରପର ପ୍ଲାନିଂ କରିକି ପ୍ଲାଣ୍ଟେସନ୍ କରିବା, ଆଉ ସେଗୁଡ଼ାକ ଠିକ୍ ପ୍ଲାନିଂରେ କାଟିବା ପୂର୍ବରୁ ଆମେ ତ 10 ଥର ଚିନ୍ତା କରିବା ଯେ ଆମେ କେଉଁପଟେ ରାସ୍ତାଟା ଡାଇଭର୍ଟ କରିହେବ। ଯଦି ଆମେ ପ୍ଲାନିଂ ଠିକ୍ ନ କରି ଗଛ ଲଗାଉଛୁ ସେଗୁଡ଼ା ସବୁ ବୃଥା ଯାଉଛି, କାରଣ ସେଇ ପ୍ଲାନିଂରେ ପୁଣି ସେଗୁଡ଼ା କଟାଯାଉଛି, ଆମେ ଅଲଗା ଜାଗାରେ ଆଉ ଲଗାଇ ପାରୁନୁ। ତେଣୁ ବର୍ତ୍ତମାନ ସମୟରେ ଜୈବ ସମ୍ପଦର ସଂରକ୍ଷଣ ଓ ସୁରକ୍ଷା ପାଇଁ ପାରମ୍ପରିକ ଜ୍ଞାନ କୌଶଳର ବ୍ୟବହାର ସମ୍ପର୍କିତ ତଥ୍ୟ ରହିବାର ଆବଶ୍ୟକତା ରହିଛି। ଏହାସହ ଜୈବ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ପାଇଁ ଜନସଚେତନତା ଜରୁରୀ ବୋଲି ଉଦ୍ଭିଦ ବିଜ୍ଞାନୀମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।